କିରା କରିଦଉଛି କିରା କିରା ଖାଲି କିନ୍ତି କିନ୍ତି କାନରେ ହେଇଯାଉଛି ମାଇକି ପୁରା ଗଳି ଯାଉଛି କାନରେ କାନ ଖାଲି ଚିକି ଚିକି ମୁଇଁ କିରା ମୋ ପିଲାକୁ ପାଉନି ଯେ ରାଜା କିରା ମିସ୍ କଲ ତତେ ମୁଇଁ ଖୋଜୁଛି ମୁଇଁ ତତେ ଖୋଜୁଛି ତୁଇ ପାଇବୁ କିନ୍ତି କି ମତେ ଏ ଲୋ ଖାଲି କାନ ଚିକି ଚିକି ପଶି ଯାଉଛି ଏ 10 ଟଙ୍କା 19 ଟଙ୍କା ଭାଇ କେତେ କେତେ ଦୋକାନ ପକେଇଛ କି କୋଉଟାରେ କିଣିବ କିଏ କିନ୍ତି କେଜାଣି ମାରିଦବ ତମେ ସାଇଡ ଦିଅ ଗୋଟେ ଲୁକ ହଜି ଯାଇଛି ଆମର ଯେ କାନ୍ଦିକି ଖୋଜୁଛୁ ହଜି ଯାଇଛି ଲୋକଟା ହଜି ଯାଇଛି ନ ସାଇଡ ଦେଲେ ସେ ଯିବ ଯେ ଛୁଆଟା କାନ୍ଦୁଥିବ ଆଜି ଏଲୋ କୁଆଡେ ଗଲୁ ରେ ପାଉନି ତତେ ମୁଇଁ